ସବୁଦିନ ପରି ଆଜି ବି ଏଟିଏମ୍ ଆଗରେ ମୁଁ ସିକ୍ୟୁରିଟି ଡ୍ୟୁଟି କରୁଥିଲି। ଆଉ ସବୁଦିନ ଗୋଟିଏ ଲୋକକୁ ମୁଁ ଦେଖୁଥିଲି, ଠିକ୍ ସନ୍ଧ୍ୟା ସମୟରେ ଆସେ, 100 ଟଙ୍କା ଏଟିଏମ୍ରୁ ଡ୍ର କରି ଖୁସି ହୋଇ ପକେଟରେ ପୂରାଇ ତା'ର ବୁଲେଟ୍ଟିକୁ ଷ୍ଟାର୍ଟ କରିଦେଇ ତା ଉପରେ ବସି ଚାଲିଯାଏ। ଯାହା ହଉ, ଆଜି ଆମ୍ନାସାମ୍ନି ହୋଇଗଲା। ମୁଁ କହିଲି, "ଗୁଡ଼୍ ମର୍ଣ୍ଣିଂ ସାର୍।" ପ୍ରତି ଉତ୍ତରରେ ମିଳିଲା, "ଜୟ ହିନ୍ଦ ସାର୍।" ମୁଁ ବି କହିଦେଲି, "ଜୟ ହିନ୍ଦ।" ଆଉ ଜାଣିବି ଗଲି, ସେ ନିଶ୍ଚୟ ଫୌଜବାଲା ହେଇଥିବେ। ମୁଁ କହିଲି, "ସାର୍, ଆପଣ ଏକାଥରେ ତ ଟଙ୍କା ଉଠେଇ ପାରିବେ, ମାସକ ପାଇଁ ହେଉ କି 15 ଦିନ ପାଇଁ ହେଉ, ଅଥଚ ପ୍ରତ୍ୟେକ ଦିନ ଆପଣ ଆସି 100 ଟଙ୍କା ଉଠେଇ ନେଉଛନ୍ତି ଯେ? କିଛି ଖରାପ ଭାବିବେନି, ଏମିତି ପଚାରିଦେଲି।" ସାର୍ ଜଣକ ହସିଲେ ଆଉ କହିଲେ, "ଆମର 24 ଘଣ୍ଟିଆ ଏମର୍ଜେନ୍ସି ଡ୍ୟୁଟି ଏ ବର୍ଡ଼ରରେ। ଆମ ଘର ଆଉ ଆମ ଗାଁକୁ ଫୋନ୍ର ନେଟୱାର୍କ ଠିକ୍ସେ ଆସେନି। କେତେବେଳେ ମୋତେ ଫୋନ୍ କରୁଥିବେ, ଲାଗୁନଥିବ। ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ରାତିରେ 100 ଟଙ୍କା ଉଠେଇ ଦିଏ ଆଉ ବ୍ୟାଙ୍କ ମେସେଜ୍ ସେମାନେ ପାଇଯାଆନ୍ତି ଆଉ ଜାଣିଯାଆନ୍ତି ମୁଁ ସହି ସଲାମତ ଅଛି।"